ଭ୍ରମ ସୃଷ୍ଟି କରୁଛି ସରକାରୀ ସ୍କୁଲ, ତା ପୁଣି ଆଦିବାସୀ ଇଲାକାରେ, ଯେଉଁଠି ଦିନେ ଖପର ଘରେ ବସି ପିଲା ପାଠ ପଢ଼ୁଥିଲେ ତାହା ଏବେ କୌଣସି ଘରୋଇ ସ୍କୁଲ ରୂପଠାରୁ କମ୍ ଦେଖାଯାଉନି। ସ୍କୁଲ କୋଠାରୁ ଆରମ୍ଭ କରି ପରିବେଶ ସବୁକିଛି ରଙ୍ଗ ବେରଙ୍ଗରେ ଝଲସୁଛି। ଯେଉଁ ମାଟିରେ ଗଛଟି ବଞ୍ଚୁନଥିଲା ତାହା ଏବେ ସୁନ୍ଦର ପ୍ରଜାତିର ଫୁଲ ଓ ବିଭିନ୍ନ ଫଳନ୍ତି ଗଛରେ ପରିପୂର୍ଣ୍ଣ। ସୃଷ୍ଟି ହୋଇଛି ସବୁଜିମା ପରିବେଶ। କେବଳ ଏତିକି ନୁହେଁ, ମୋ ସ୍କୁଲ ଅଭିଯାନ ସ୍ଥାନ ପାଇବା ପରେ ସ୍କୁଲର ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଛି। ଶ୍ରେଣୀଗୃହଠାରୁ ଆରମ୍ଭ କରି ପାଠାଗାର, ବିଜ୍ଞାନ ଗୃହ ସବୁଠି ଭିନ୍ନ ଏକ ପରିବେଶ। ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକର କୁମଝରିଆ ସରକାରୀ ଉଚ୍ଚ ବିଦ୍ୟାଳୟ, ପିଲାମାନଙ୍କୁ ସ୍କୁଲ ମୁହାଁ କରିବା, ସେମାନଙ୍କ ମାନସିକ ଓ ବୌଦ୍ଧିକ ବିକାଶ ବଢ଼ାଇବାକୁ ଏମିତି ଉଦ୍ୟମ ଜାରି ରଖିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ସଞ୍ଜୟ ସାମଲ। 2004ରେ ଶିକ୍ଷକ ଭାବେ ସେ ଯୋଗ ଦେବା ପରେ ବଦଳାଇ ଦେଇଛନ୍ତି ସ୍କୁଲର ରୂପରେଖ। ପ୍ରଧାନ ଶିକ୍ଷକଙ୍କ ସ୍କୁଲ ପ୍ରତି ଉତ୍ସର୍ଗୀକୃତ ସେବା ମନୋଭାବରୁ ଏସବୁ ସମ୍ଭବ ହୋଇଛି ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଓ ସ୍କୁଲ ପରିଚାଳନା କମିଟିର କର୍ମକର୍ତ୍ତା। ଏଇଠିରୁ ପଢ଼ୁଥିଲି, ଏଇଠି ମୁଁ ଏବେ ଚାକିରି କରୁଛି। ଆଉ ଅନ୍ୟ ଆଗ ଆମେ ଏଇଠି ପଢ଼ୁଥିଲା ବେଳକୁ କିଛି ନଥିଲା, ଏବେ ସବୁ ସୁବିଧା ହେଲା। କିଛି ଖପର ଘର ଥିଲା, ମାନେ ଫଟା ରିଚା ଥିଲା, ଏବେ ସବୁ ପଟେ ଟାଇଲ୍ସ ହେଲା, ସବୁ ଗୋଟେ ଭଲ ଲାଗୁଛି। ସବୁ ସ୍କୁଲ ଅପେକ୍ଷା ଏଇଠି ସାର୍ ଆସିଲେ ସେ ଯେତେବେଳକୁ ସେଇଦିନକୁ ମାନେ ଟିକେ ସବୁଟା ସୁବିଧା ହେଲା, ପିଲାଙ୍କର ପାଇଁ ସବୁ ସୁବିଧା ହେଇଛି। ଆମର ଗୋଟେ ପିଲାର ତା'ର ମାନେ ଯେଉଁ ସବୁଠୁ ବଡ଼ ମାନେ ଘର ହେଉଛି ସ୍କୁଲଟା, କାହିଁକିନା ସ୍କୁଲରେ ହିଁ ତା'ର ଚରିତ୍ର, ତା'ର ମାନେ ଜୀବନ, ତା'ର ଯେଉଁ ଜ୍ଞାନ ସବୁ ଜିନିଷ ସେଇଠି ସେ ପାଇଥାଏ। ତେଣୁ ଗୋଟେ ପରିବାରର ମାନେ ଗାଁ ଗହଳି ବା ଏଠି ଯେଉଁ ଆମର ସମାଜ ଅର୍ଥନୈତିକ ଦୃଷ୍ଟିରୁ ଅବହେଳିତ ପିଲାମାନେ, ସେମାନଙ୍କର ପାଇଁ ଗୋଟେ ଉପଯୁକ୍ତ ପରିବେଶ ଏବଂ ସମସ୍ତଙ୍କ ପାଇଁ ଗୋଟେ ନୂଆ ଚିନ୍ତାଧାରା, ନୂଆ ମାନେ ଉଚ୍ଚ ଭାବନା କେମିତି ଆସିବ ତା ପାଇଁ ପରିକଳ୍ପନା କରି ଏ ସ୍କୁଲଟିକୁ 2004ରୁ ଆମେ ପରିବର୍ତ୍ତନ କରିବା ପାଇଁ ଲାଗିଲୁ। ବର୍ତ୍ତମାନ ମାନେ ସ୍କୁଲର ମାନେ ଯେଉଁ ପରିବର୍ତ୍ତନ ହେବା ସହିତ ପିଲାଙ୍କ ସଂଖ୍ୟା ମଧ୍ୟ ବଢ଼ିଛି, ପିଲାଙ୍କର ଏକାଡେମିକରେ ରେଜଲ୍ଟ ବି ଭଲ ହେଉଛି ଏବଂ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ଆମେ ପ୍ରୟାସ ରହିଛୁ। ଶନିବାର ଗୋଟେ ସ୍ୱାସ୍ଥ୍ୟ, ନୈତିକ ଶିକ୍ଷା ଆଉ ଜେନେରାଲ ନଲେଜ୍ ଗ୍ରୁପ୍ ଡିସ୍କସନ୍ ଉପରେ କ୍ଲାସ୍ ରହେ ଏବଂ ପ୍ରତି ମାନେ କ୍ଷେତ୍ରରେ ପିଲାମାନେ ବର୍ତ୍ତମାନ ଉତ୍କର୍ଷତା ଲାଭ କରିବା ପାଇଁ ସକ୍ଷମ ହୋଇପାରୁଛନ୍ତି। ନାଚ ଗୀତ ହେଉ, ସାଇନ୍ସ ଏକ୍ଜିବିସନ୍ ହେଉ ବା ବିଜ୍ଞାନ ମାନେ ମନୋବୃତ୍ତିରେ ହେଉ, ସବୁ ଜାଗାରେ ପିଲାଙ୍କର ସଫଳତା ଆସୁଛି ଏବଂ ଆମର ଏ ଅଞ୍ଚଳଟା ହେଉଛି ପୁରା ମାନେ ଟ୍ରାଇବାଲ୍ ଡୋମିନେଟେଡ୍ ସେଇ ଭିତରେ ଏବଂ ସୀମାନ୍ତବର୍ତ୍ତୀ, ତା ଭିତରେ ଗୋଟେ ଓଡ଼ିଆ ଭାଷା, ଓଡ଼ିଆ ସରକାରୀ ସ୍କୁଲ ଆଜି ତା'ର ଯେଉଁ ଗୋଟେ ଗୌରବ ଆଣିଛି ସେଥିପାଇଁ ଆମେ ମାନେ ଏଠିକାର ଅଭିଭାବକ, ଏଠିକାର ଆମ ସମସ୍ତ ଷ୍ଟାଫ୍ଙ୍କ ଟିମ୍ ସ୍ପିରିଟ୍କୁ ଆମେ ମାନେ କୃତଜ୍ଞ ଅଛୁ ବା ସେମାନଙ୍କ ପାଇଁ ଆମେ ମାନେ ଋଣୀ ଅଛୁ। ଆମର ମାନେ ପ୍ରତ୍ୟେକ ପିଲା ଭିତରେ ଗୋଟେ ଭାବନା ଆସିବା ଦରକାର ଯେ ସରକାରୀ ସ୍କୁଲ ମାନେ ମୋ ସ୍କୁଲ, ଆମ ସ୍କୁଲ ଏବଂ ସରକାର ମାନେ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ମାନେ ଆମର ଘରଟାକୁ କେମିତି ଆମେ ନିଜେ ଗୋଟେ ନୂଆ କରି ଗଢ଼ିବା, ଯେଉଁଥିରେ କି ଗୋଟେ ପିଲାର ଆସ୍ଥା ବିଶ୍ୱାସ ରହିବ ଯେ ନାଇଁ ମୁଁ ମୋ ସ୍କୁଲଟାରେ ହିଁ ମୁଁ ପଢ଼ିବି, ଆମେ ମାନେ ଆମ ସ୍କୁଲକୁ ଛାଡ଼ି ଆମେ ଅନ୍ୟ କନଭେଣ୍ଟ ବା ଅନ୍ୟ ସ୍କୁଲକୁ ଯାଉଛେ। କିନ୍ତୁ ସରକାରଙ୍କର ରାଷ୍ଟ୍ର ଚରିତ୍ର ନିର୍ମାଣ ପାଇଁ ସବୁଠୁ ବଡ଼ ସହାୟକ ହୁଏ ସରକାରୀ ସ୍କୁଲ। ଯେଉଁ ଦେଶ ଆଜି ଉନ୍ନତ କରିଛି, ଜର୍ମାନ ହେଉ କି ଆମେରିକା ହେଉ, ରୁଷିଆ ହେଉ, ଜାପାନ ହେଉ, ଫିନଲାଣ୍ଡ, ସମସ୍ତେ ତାଙ୍କ ନିଜ ସରକାରୀ ଶିକ୍ଷା ବ୍ୟବସ୍ଥାଟାକୁ ସୁଦୃଢ଼ କରିଛନ୍ତି, ସେଥିପାଇଁ ସେମାନେ ଆଗକୁ ବଢ଼ିଛନ୍ତି। ଯେଉଁମାନେ ଏହି ସ୍କୁଲରେ ପାଠ ପଢ଼ୁଥିଲେ ସେମାନେ ଏବେ ଏହି ସ୍କୁଲରେ ବିଭିନ୍ନ ବିକାଶମୂଳକ କାମରେ ଲାଗିଛନ୍ତି। ସୁନ୍ଦର ପରିବେଶ ଓ ପରିଷ୍କାର ପରିଚ୍ଛନ୍ନତା ପାଇଁ ସ୍କୁଲ ଜାତୀୟ ଓ ରାଜ୍ୟ ସ୍ତରରେ ଅନେକ ପୁରସ୍କାର ସାଉଁଟିଛି। ମଧ୍ୟାହ୍ନ ଭୋଜନ ପାଇଁ ଶ୍ରେଷ୍ଠ, ମ୍ୟାଟ୍ରିକରେ ଭଲ ରେଜଲ୍ଟ ପାଇଁ ମଧ୍ୟ ଏହି ସ୍କୁଲ ପୁରସ୍କୃତ ହୋଇଆସୁଛି। 1985ରେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 1200ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ହଷ୍ଟେଲର ସୁବିଧା ରହିଥିବାରୁ କେବଳ ସୁନ୍ଦରଗଡ଼ ନୁହେଁ, ଝାରସୁଗୁଡ଼ା ଏବଂ ଝାଡ଼ଖଣ୍ଡରୁ ପିଲାମାନେ ପାଠ ପଢ଼ୁଛନ୍ତି। ମୁଁ ଏଇଠି ପଢ଼ୁଥିଲି, ଯେଉଁ ସମୟରେ ମୁଁ ପଢ଼ୁଥିଲି ସେ ସମୟରେ ଏଇଠି କିଛି ନଥିଲା। ବର୍ତ୍ତମାନ ଏବେ ଆମର ଏଇଠି ବହୁତ ହୋଇଯାଇଛି, ଆମର ଏଇଠି ବାଉଣ୍ଡ୍ରି ଭିନ୍ନ ଥିଲା, ଆମର ଗାର୍ଡ଼େନ୍ ଭିନ୍ନ ଥିଲା, ଖେଳ ପଡ଼ିଆ ଭିନ୍ନ ଥିଲା, ଆଉ ଏଇସବୁ ଘର ବି ଆମର ଯାହା ଘର ଥିଲା ଖପର ଘର ଥିଲା ସେ ବି କିଛି ସୁବିଧା ବି ନଥିଲା, ଏବେ ସବୁରେ ସୁବିଧା ହୋଇଯାଇଛି। ଆମର ପାଣିର ବି ସୁବିଧା ହୋଇଛି, ପିଲାମାନଙ୍କ ରହିବା ଲାଗି ବି ସବୁ ପ୍ରକାର ସୁବିଧା କରାହେଇଛି। ଆମର ଏବେ ସଙ୍ଗେ ସାର୍ ଯେବେଠୁ ଆସିଲେ
ଆମର ପୁରା ସ୍କୁଲ ପୁରା ପରିବର୍ତ୍ତନ ହୋଇକି ଏବେ ବଢ଼ି ବଢ଼ି ଚାଲିଲା। ଆଉ ଏବେ ଆମେ ଦେଖିପାରୁଛୁ ବହୁତ ବଢ଼ିଆ ବଢ଼ିଆ ଆମର ଗାର୍ଡ଼େନ ବି ହୋଇସାରିଲା। ଆଉ ପିଲାମାନଙ୍କ ରହିବା ଲାଗି ବି ଘର କ୍ଲାସରୁମ୍ ସବୁ ଏବେ ସଜାଡ଼ି ହେଲା, ବଢ଼ିଆ ସବୁ ହୋଇଯାଇଛି। ବର୍ତ୍ତମାନ ଏବେ ଆମର ସବୁ ପ୍ରକାର ସୁବିଧା ହୋଇଯାଇଛି। ଆମର ଏବେ ପିଲାମାନେ ବହୁତ ଦୂର ଦୂରରୁ ଆସୁଛନ୍ତି, ଝାଡ଼ଖଣ୍ଡ ସାଇଡ଼ରେ ବି ପିଲା ଆସୁଛନ୍ତି। ଏବେ ପିଲା ବହୁତ ବଢ଼ିଗଲେ, ଆମକୁ ଆମ ଏବେ ଯାହା ପିଲା ପଢ଼ୁଛନ୍ତି ଆମକୁ ଦେଖିକି ଭାରି ଖୁସି ଲାଗୁଛି। ଆମକୁ ଆମେ ଚାହୁଁଥିଲୁ କି ଆମର ଏଇ ଆଦିବାସୀ ଅଞ୍ଚଳରେ ଏଇସବୁ କିଛି ଆମ ସ୍କୁଲ ହୋଇଗଲେ ଆମ ପିଲାଙ୍କ ପାଇଁ ଭଲ ସୁବିଧା ହୁଅନ୍ତା, ଏଇ ଆମେ ଏବେ ଜାଣିଛି ଆଉ ହୋଇଗଲା, ଆମେ ବହୁତ ଖୁସିରେ ଅଛୁ। ଗୁଣାତ୍ମକ ଶିକ୍ଷାକୁ ଯେତିକି ଧ୍ୟାନ ଦିଆଯାଉଛି, ହଷ୍ଟେଲରେ ରହୁଥିବା ପିଲାଙ୍କ ଖାଇବା ପିଇବା ଏବଂ ରହିବାକୁ ମଧ୍ୟ ସେତିକି ପ୍ରାଥମିକତା ଦିଆଯାଉଛି। ବାସ୍ତବରେ ସରକାରୀ ସ୍କୁଲରେ ସଞ୍ଜୟ ସାର୍ଙ୍କ ଉଦ୍ୟମ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ଉଦାହରଣ। କୁଆରମୁଣ୍ଡାରୁ କ୍ଷୀରୋଦ ମହାନ୍ତିଙ୍କ ସହ ରାଉରକେଲାରୁ ମଳୟ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।